ଘର ଅରଣ୍ୟରେ ଶିରରେ ଜଟା ବାନ୍ଧି କୋରେ ଧନୁସର ଧରି ଆଉ ଏଇ ସୁନ୍ଦର ସ୍ତ୍ରୀକୁ ଧରି ବୁଲୁଅଛ। ଇଏ ତ ହେଉଛି ଅସୁରଙ୍କ ଘର। ଆଉ ତୁମର ପିତା ମାତା କିଏ ତାହା ମୋ ଆଗରେ ପରିଚୟ ଦିଅ।
हाँ ये हूँ मोर वंशानुगत परिचय। अच्छा ମୁଁ ତମ ପରିଚୟ ତୁମ ସମ୍ମୁଖରେ ପ୍ରକାଶ କଲି। हाँ हाँ ଏବେ ତୁମେ ତୁମ ପରିଚୟ ମୋ ସମ୍ମୁଖରେ ପ୍ରକାଶ କର। वो परिचय दरकार ନିଶ୍ଚୟ। अच्छा के